ହେଉଛି ଅଧପତରିଆ ହୋଇ ପଡ଼ି ରହିଥିବା ମେଗା ପାନୀୟ ଜଳ ପ୍ରକଳ୍ପ। ଏହାର ଅବସ୍ଥା ହିଁ ବୟାନ କରୁଛି କେମିତି ଚାଲିଛି ପ୍ରକଳ୍ପ କାମ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର ବରେଇ ଗ୍ରାମରେ ହୋଇଥିବା ଅଧପତରିଆ କାମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମର ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ଗ୍ରାମବାସୀ ଚିନ୍ତାରେ ଦିନ କାଟୁଛନ୍ତି। ସେବଳେ ଅଧା କାମ କରି ଠିକାଦାର ବିପଦଜନକ ଅବସ୍ଥାରେ କାମ ଛାଡ଼ିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପ୍ରକଳ୍ପ କାମକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି କରିଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ମେଘା ପ୍ରୋଜେକ୍ଟ ଆସିଥିଲା, ପାଣି ଟାଙ୍କି ଖୋଳା ହେବ ବୋଲିକି ସମସ୍ତେ ମାନେ ଆମେ ଖୁସି ହେଇଥିଲୁ, ଯାହା ହେଉ ଆମ ଗାଁରେ ଗୋଟେ ହେବ। ତାପରେ ଦୀର୍ଘ 8 ମାସ ହେବ, 10 ମାସ ହେବ ଖୋଳାଖୋଳି କରି ଗାଡ଼ା ପ୍ରାୟ 2-3 ପୁରୁଷ 4 ପୁରୁଷ ଲେଖା ଖୋଳି ଦେଇଛନ୍ତି। ଖୋଳି ଦେଇକି ତା ଦେହରେ ଏଇଖା ଅଥଳ ପାଣି ଅଭିଯୋଗ ଅଛି। ଆମର ଏ ଯେଉଁ ପାଣି ପ୍ରକଳ୍ପ ହେଇଥିଲା ଏପର୍ଯ୍ୟନ୍ତ କହିଲେ ନାହିଁ, ଛାଡ଼ିକି ପଳେଇ ଯାଇଛନ୍ତି, ଯେଉଁ ମାଲ ମେଣ୍ଟେନାନ୍ସ ସବୁ ନେଇଯାଇଛନ୍ତି। ଆମର ଗୋରୁ ଗାଈ ଭଲ ମନ୍ଦ ବହୁତ ଗଭୀରତା କରିକି ପଳେଇଛନ୍ତି, ଛାଡ଼ି ଦେଇଛନ୍ତି, ତେଣୁ ଆଉ ଆସିକି ପହଞ୍ଚୁନାହାନ୍ତି। ସେ ପ୍ରକଳ୍ପ ଯେତେ ଶୀଘ୍ର କାମ ହେଉ, ଆଉ ଦ୍ୱିତୀୟ କଥା ଯଦି ସେ ପ୍ରକଳ୍ପ ଯଥାଶୀଘ୍ର କାମ ନ ହୋଇ ତାହେଲେ ଆମେ ଗାଁ ଲୋକ ଚିନ୍ତାଧାରା କରିକି ବସିକି କଥାବାର୍ତ୍ତା ହେଇଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବିଶୁଦ୍ଧ ପାନୀୟ ଜଳ ଯୋଗାଉଛନ୍ତି ବୋଲି ରାଜ୍ୟ ସରକାର ଡିନିପ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା। ଠିକାଦାର ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ। କେବଳ ଏହି ଅଞ୍ଚଳ ନୁହେଁ, ସମୁଦାୟ ବ୍ଲକରେ ଏହି ସମାନ ପରିସ୍ଥିତି। ତେବେ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ କହିଛନ୍ତି ବର୍ଷା ପାଇଁ କାର୍ଯ୍ୟ ବନ୍ଦ ରହିଛି ଓ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ନା ନା, କାମ ବନ୍ଦ ହେଇନି, ସେଇଟା ଆମର ଡଇଁ ଚେଞ୍ଜ ହେଇଥିବାରୁ କାମଟା ଲେଟ୍ ହେଇଛି। ଏକରେ ଦ୍ୱିତୀୟରେ ବର୍ଷା ଦିନ, ସେଇଥିପାଇଁ କାମ କରିବାକୁ ଟିକେ ଅସୁବିଧା ହେଉଛି। ଆମର ଡଇଁ ଆପ୍ରୁଭ୍ ଆସିଗଲାଣି, ପ୍ରାୟ 10-15 ଦିନ ଭିତରେ କାମଟା ଆରମ୍ଭ ହେଇଯିବ। ବର୍ଷା ଟିକେ କମିଗଲେ କାମଟା ଆରମ୍ଭ ହେଇଯିବ। ସରକାରଙ୍କ ପାଖରେ ଏବଂ ପ୍ରଶାସନଙ୍କ ପାଖରେ ନିବେଦନ କରୁଛୁ ଯଥାଶୀଘ୍ର କାର୍ଯ୍ୟଟି ହେବା ସହିତ, ଏବଂ ଯେଉଁ ଠିକା ସଂସ୍ଥାଟି ଯେଉଁ ଅଧା ଅପନ୍ତରିଆ ଭାବେ ପକାଇକି ଚାଲିଯାଇଛି ତାକୁ ଆବଦ୍ଧ କରି ରଖନ୍ତୁ ଯେପର୍ଯ୍ୟନ୍ତ କାମ ନ ହୋଇଛି, ଏବଂ ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟକାରୀ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। ଏ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କେବେ ସରୁଛି ଓ ଲୋକେ କେବେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି ତାକୁ ଅପେକ୍ଷା। ବିଞ୍ଝାରପୁରରୁ ଗୁଲସାହ ନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।